ଆଜି ଶାମ୍ବ ଦଶମୀ କି ମୋ ଝିଅ କିଟିର ଜନ୍ମଦିନ, ତେଣୁକରି ମୁଁ ସକାଳୁ ଉଠିକିରି ମଙ୍ଗଳା ମାଆଙ୍କୁ ଦର୍ଶନ କରିକିରି ଘରେ ଠାକୁର ପୂଜା କରି ଭୋଗ ଲଗାଇ ପ୍ରସାଦ ପାଇନେଲି। କିଟି ସେ ପର୍ଯ୍ୟନ୍ତ ଉଠିନଥାଏ। ଆମେ ନାନୀ, ମୁଁ ଆଉ ଆମ କୁନି ପୁଅ ଗୁଡୁ, ଆମେ ତିନି ଜଣ ଯାକ ମିଶି ଟିକେ ଖରା ଖାଉଥିଲୁ। ଚଢ଼େଇ ଆସି କବାଟ ଠକ୍ ଠକ୍ କଲେ। କିଟି ସେତେବେଳକୁ ଉଠିଗଲାଣି। କିଟିକି କ'ଣ କଲି ନା ବିସ୍କୁଟ୍ ଦେଲି। କିଟି ଆଉ ତା ବୋଉ ଦୁଇ ଜଣ ଯାକ ବିସ୍କୁଟ୍ ଖାଇବା ପାଇଁ ଚଢ଼େଇକି ଦେଲି। ସକାଳେ ଚୂଡ଼ା ଭଜା ପଡ଼ିଥିଲା, ତଥାପି ଚଢ଼େଇ ଆଜି ଲେଟ୍ରେ ଟିକେ ଆସିଲେ। ହଉ, କିଟି ସଜବାଜ ହେଇ ତା ମାମୁଁ ଘରକୁ ବାହାରିଗଲା ବୁଲିବା ପାଇଁ, କାରଣ ତା ଜନ୍ମଦିନ ନା। ତାପରେ ଆମେ ନାନୀ ଆଉ ମୁଁ ମିଶିକିରି ବାପାଙ୍କୁ କହିଥିଲୁ ପହିଲି ଭୋଗ ଆଣିବା ପାଇଁ। ମାଆଙ୍କର ଆମେ ପ୍ରସାଦ ପାଇନେଲୁ ପୁଣି। ତାପରେ ମୁଁ ଚାଲିଲି ମୋ ନିତ୍ୟକର୍ମ କରିବା ପାଇଁ କିଚେନ୍କୁ। ମୁଁ ଗଲାବେଳକୁ ବୋଉ ଅଧା ଅଧେ ରୋଷେଇ ସାରି ଦେଇଥାନ୍ତି, ମାନେ ଡାଲମା କରିଦେଇଥାନ୍ତି ଆଉ ଭାତ ବସାଇ ଦେଇଥାନ୍ତି। ମୁଁ ଯାଇକିରି ମୂଳା ଆଳୁ ଭଜା କରିଦେଇକିରି, ଭାତ ଟିକେ ଗୋଳେଇ ଦେଇକିରି ଶାଗ ଭାଜିବା ପାଇଁ ପଳେଇଲି। ମୋର ଜାଣିଛନ୍ତି ନା, ଆଳୁ ବଡ଼ି ଆଉ କୋଶଳା ଶାଗ ମୋର ପୁରା ଫେଭରାଇଟ୍। ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ ଲାଇକ୍ କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ ଆମେ ଚାଲିଲୁ ନଣନ୍ଦ ଭାଉଜ ଦୁଇ ଜଣ ଯାକ ଟିକେ ଅଳତା ଲଗେଇ ସଜ ହେବା ପାଇଁ। ଆମକୁ ତ ଟିକେ ସଜ ହେବା ପାଇଁ ଭଲ ଲାଗେ। ତାପରେ ଦେଖିଲା ବେଳକୁ ଆମ ଖୁଡ଼ି ସେଠି ପିଠା ବନାଉଛନ୍ତି। ହଉ, ଖୁଡ଼ିଏ ବି ଆମର ଫଟୋ ଉଠାଇବା ପାଇଁ ପୁରା ଆଗ। ଆମ ପୁଅ, କୁନି ପୁଅ ଗୁଡୁ, କିଟି ନଥିଲା ବୋଲି ଆମେ ତା ସହିତ ଟିକେ ଗେଲ ହେଇଗଲୁ। କିଟି ଥିଲାବେଳେ ବହୁତ ଜୋରରେ କାନ୍ଦିବ, ଜମା ବି ଗୁଡ଼ୁକୁ ଗେଲ କରେଇ ଦେବନି। ସେତେବେଳକୁ ଦେଖିଲା ବେଳକୁ କିଟି ଆସି ପହଞ୍ଚିଗଲାଣି ତା ଦୁଇ ମାଉସୀ ଆଉ ତା ନାନୀ ସହିତ। ମାମୁଁ ଘରେ କ୍ଷୀରି ପିଠା କେତେ କ'ଣ ଖାଇକିରି ପୁଣି ମୋ ପାଇଁ ପ୍ୟାକିଂ କରିକି ଆଣିକି ଆସିଛି। ଆଉ ଆମେ ଭଉଣୀମାନେ ଟିକେ ଭାରିକି ଇନଷ୍ଟା ପ୍ରେମୀ, ଆମେ ସମସ୍ତେ ଭିଡ଼ିଓ କରିବା ପାଇଁ ବହୁତ ପସନ୍ଦ କରୁ। ତାପରେ ମୁଁ କହିଲି ମୋ ଝିଆରୀକି, ତୁ ଟିକେ ଥଣ୍ଡା ପିଇ। ନା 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 ମାସି, ମୁଁ ପିଇବିନି, ମୋତେ ଥଣ୍ଡା ହେବ। ମୁଁ କହିଲି, ହଉ ଠିକ୍ ଅଛି, ସାନ ମାଉସୀ ଦେଇଦେ। ସାନ ମାଉସୀର କି ଲାଜ ଦେଖିପାରୁଛନ୍ତି ନା, ମୋ ଭଉଣୀ ମୋ ଭଉଣୀ ଭାରି ଲାଜକୁଳି ଦୁଇ ଜଣ ଯାକ। ତାପରେ ଦିନ ଯାକ କିଟି ଟିକେ ଗେଲ ହୋଇନଥିଲା, ତାକୁ ଟିକେ ଗେଲ କରି ଆମେ ମା ଝିଅ ଚାଲିଲୁ ଶୋଇବା ପାଇଁ। ଆମ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ।